ମାଧବ ଚନ୍ଦ୍ର ପଟେଲ ମାଧୋଦା। ବଡ଼ ବାପା ମାଧବ ଚନ୍ଦ୍ର ପଟେଲଙ୍କ ଏକାଦଶ ଉପଲକ୍ଷେ ଦୁଇପଦ କଥା। ଜନ୍ମ ତାଙ୍କର ଥିଲା 28 ଅଗଷ୍ଟ 1942 ମସିହାରେ, ତିରୋଧାନ 23 ଜୁଲାଇ 2023। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଯାଏ ନରକର୍ମ ଏକା ତାର ଜୀବନର ମାନଦଣ୍ଡ। କେତେ କେତେ ବର୍ଷ ତଳର କଥା। ସେତେବେଳେ ଗାଁର ପୁଅ ପାଠୁଆ ହେଲେ ଗାଁ ଲୋକଙ୍କର ତାକୁ ନେଇ ଆଶା ଭରସା ବଢ଼ି ଯାଉଥିଲା। ଆଉ ସେଇ ଶିକ୍ଷିତ ପୁଅ ଯଦି ରାଜ୍ୟର ରାଜଧାନୀ ଭଳି ଜାଗାରେ ଚାକିରି କରେ ତାହେଲେ ତ କଥା ନାହିଁ। ତାର ଯୋଗ୍ୟତା ବିଷୟରେ କେତେ ଉଦାହରଣ, ତାକୁ ନେଇ କେତେ ଗର୍ବ, ଗୌରବର ଗାଥା ଲୋକଙ୍କ ମୁଖରେ। କିନ୍ତୁ ସେଇ ଶିକ୍ଷିତ ପୁଅମାନଙ୍କ ଭିତରୁ କେହି କେହି ହିଁ ସ୍ୱପ୍ନ ଦେଖୁଥିଲେ ପଛରେ ଛାଡ଼ି ଆସିଥିବା ନିଜ ଗାଁର ସମୂହ ଉନ୍ନତି ପାଇଁ, ତାର ବିକାଶ ପାଇଁ। ରାଜଧାନୀ ଅବା କୌଣସି ବଡ଼ ସହରରେ ରହି ଜୀବନ ଜୀବିକାର ସଂଘର୍ଷରେ କେହି କେହି ହିଁ ଯୋଡ଼ି ରହିପାରୁଥିଲେ ନିଜର ଗାଁ ଭୂଇଁ ଜନ୍ମ ମାଟି ସହ। ଯଦି ଆମର ଅଘରିଆ ସମାଜରେ ସେଭଳି କେତେଜଣ ସୁଯୋଗ୍ୟ ଦାୟାଦମାନଙ୍କର ଏକ ତାଲିକା ତିଆରି କରାଯାଏ, ତାହେଲେ ସେଥିରେ ଭେଡ଼ାବାହାଲ ଗ୍ରାମର ମାଧବ ଚନ୍ଦ୍ର ପଟେଲଙ୍କର ନାମ ସର୍ବାଗ୍ରେ ରହିବ। ଏହା ମୋର ବ୍ୟକ୍ତିଗତ ମତ, ଆଉ ମୁଁ ନିଶ୍ଚିତ ଅନେକ ଜଣ ଏଥିରେ ସହମତ ହେବେ। ଆଜି ଭେଡ଼ାବାହାଲ ଗ୍ରାମର ପ୍ରାଣ କାନ୍ଦୁଥିବ, କାରଣ ସେ ତାର ଅତି ପ୍ରିୟ ସୌଭାଗ୍ୟ ସନ୍ତାନକୁ ହରାଇଛି। ଆଖପାଖ ଅଞ୍ଚଳ ଓ ଭେଡ଼ାବାହାଲ ଗ୍ରାମବାସୀ ଯେଉଁମାନେ ବି ତାଙ୍କର ଅନ୍ତରର ମାଧୋଦାଙ୍କ ପାଖକୁ ସାହାଯ୍ୟ ଲୋଡ଼ିଛନ୍ତି, ସାହାଯ୍ୟ ପାଇଛନ୍ତି, ଉପକୃତ ହୋଇଛନ୍ତି, ସେମାନଙ୍କର ହୃଦୟ ଭାରି ଭାରି ହେଇଯାଉଥିବ। ଆଖିରୁ ଦୁଇ ଟୋପା ଲୁହ ଝରି ଯାଉଥିବ। କାରଣ ଏହା ସେହି ସମୟର କଥା ଯେତେବେଳେ ଗାଁରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ଏତେ ସହଜ ନଥିଲା। ତଥାପି ରାଜଧାନୀରେ ଗାଁ ଲୋକଙ୍କର ସବୁବେଳେ କିଛି ନା କିଛି ଜରୁରୀ କାମ ପଡ଼ୁଥିଲା। ସେତେବେଳେ ଗାଁ ଲୋକଙ୍କ ପାଇଁ ଦମ୍ଭ ଓ ସାହସ ଥିଲେ ମାଧୋଦା। ତାଙ୍କୁ ଆଶ୍ରା କରି ଗାଁର ଲୋକ ଅତର୍କିତ ବଞ୍ଚି ଯାଉଥିଲେ, ତାଙ୍କର ଘରେ ପହଞ୍ଚି ଯାଉଥିଲେ। ତାଙ୍କ ଘରେ ଯେକୌଣସି ସମୟରେ କ୍ୱାର୍ଟର ନମ୍ବର 4R10, କ୍ୟାପ୍ଟେନ୍ MC ପଟେଲ ନାମ ଫଳକ ଲେଖାଥିବା ସେହି ଘର ଯେଉଁଠି ମାଧୋଦା ରହୁଥିଲେ, ତାର ଦୁଆର ସର୍ବାଗ୍ରେ ଉନ୍ମୁକ୍ତ ରହୁଥିଲା ଅତିଥିଙ୍କ ପାଇଁ। ସାରା ରାତି ବସରେ ବସି ଷ୍ଟୋର ଭୋର ଭୋର ରାଜଧାନୀରେ ଓହ୍ଲାଇ ରିକ୍ସା କିମ୍ବା ଅଟୋରେ ସେଇ ଠିକଣାରେ ପହଞ୍ଚିଗଲେ କେତେ ଯେ ଆଶ୍ୱସ୍ତି ମିଳୁଥିଲା ତାହା କେବଳ ଅନୁଭବୀ ହିଁ ଜାଣେ। କାରଣ ଭୁବନେଶ୍ୱର ପହଞ୍ଚିବା ପରେ ଆସିବା ଲୋକର ରହିବା ଖାଇବା ଆଦି ଅଧାଅଧି ଦାୟିତ୍ୱ ମାଧୋଦା ନିଜ ଉପରକୁ ନେଇଯାଉଥିଲେ। ପାଖାପାଖି 6 ଫୁଟ ଉଚ୍ଚତା, ଆକର୍ଷଣୀୟ ଚେହେରା ଓ ହଳେ ମିଲିଟାରୀ ନିଶରେ ଖୁବ୍ ସମ୍ଭ୍ରାନ୍ତ ଦିଶୁଥିଲେ ମାଧୋଦା। ତାଙ୍କ ହସ ପରିହାସର କଥାବାର୍ତ୍ତାରେ ଥିଲା ଏକ ଅଦ୍ଭୁତ ଆପଣାପଣ। ତାଙ୍କ ପାଖରେ ନିସଂକୋଚରେ ସମସ୍ତେ ହୃଦୟ ଖୋଲି କଥା କହିପାରୁଥିଲେ ଓ ନିଜର ଛୋଟ ବଡ଼ ସମସ୍ୟାର ସମାଧାନ ଲୋଡ଼ୁଥିଲେ। ଭେଡ଼ାବାହାଲ ଗ୍ରାମ ପାଇଁ ଅସରନ୍ତି ସ୍ୱପ୍ନ ଦେଖୁଥିବା ମାଧୋଦାଙ୍କ ପାଇଁ ସମସ୍ତ ଗ୍ରାମବାସୀ ଥିଲେ ଏକ ପରିବାର ସଦୃଶ, ଆଉ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ତ ତହୁଁ ଅତି ଆପଣାର। ମୋର ଜାଣିବାରେ ତାଙ୍କର କେହି ଦୂର ସମ୍ପର୍କୀୟ ନଥିଲେ, କାରଣ ସମ୍ପର୍କ ଯେତେ ଦୂରର ହେଉଥାଉ ନା କାହିଁକି, ତାକୁ ନିକଟ କରିବାକୁ ତାଙ୍କୁ ତିଳେ ହିଁ ସମୟ ଲାଗୁନଥିଲା। ସେ ଏଭଳି ଆକପଟ ସ୍ନେହୀ ମଣିଷ ହେବା ପଛରେ ଆଉ ଜଣଙ୍କର ପ୍ରଚ୍ଛନ୍ନ ଭୂମିକା ଥିଲା। ସେ ଥିଲେ ତାଙ୍କର ସୁଯୋଗ୍ୟ ସହଧର୍ମିଣୀ, ଗାଁ ଲୋକଙ୍କର ଅତି ଆଦରର ଯଜ୍ଞ ବୋହୂ। ମୋ ପାଇଁ ଉଭୟେ ଥିଲେ ମୋର ଅତି ପ୍ରିୟ ବଡ଼ ବାପା ଓ ବଡ଼ ମା। ମାତ୍ର 17 ବର୍ଷ ବୟସରେ ମୁଁ ପଢ଼ିବା ପାଇଁ ଭୁବନେଶ୍ୱର ଆସି ତାଙ୍କ ଘରେ ପହଞ୍ଚିଲି। ସେଦିନ ବଡ଼ ମା ମୋତେ ଯେଭଳି ଗଭୀର ଭାବରେ ଆଲିଙ୍ଗନ କରିଥିଲେ, ତାଙ୍କର ଉଷ୍ମତା ମୁଁ ଆଜି ବି ଅନୁଭବ କରେ।
हस्टेल सीट मिलिବା परे ମୁଁ ବି ତାଙ୍କୁ ଘରେ କିଛି ଦିନ ରହିଥିଲି। ସେହି ସମୟରେ ଉଭୟ ବଡ଼ବାପା ଓ ବଡ଼ମାଙ୍କର ସ୍ନେହ ଭରା କଥାବାର୍ତ୍ତା, ସୁମଧୁର ବ୍ୟବହାରରେ ମୋର ଘର ଛାଡ଼ି ଆସିବାର ଦୁଃଖ ସହକାରେ ପାସୋରି ହୋଇଗଲା। ବଡ଼ବାପା ହେଲେ ମୋର ପଲିଟେକ୍ନିକ୍ ହଷ୍ଟେଲ ରହଣି ବେଳର ଲୋକାଲ ଗାର୍ଡ଼ିଆନ। କେବଳ ମୁଁ ନୁହେଁ, ଭେଡ଼ାବାହାଲରୁ ସ୍ୱର୍ଣ୍ଣ ଆଉ ଶାରଦା ଆମେ 3 ଜଣ ଏକା ସମୟରେ ପଢ଼ୁଥିବା ବେଳେ ସେ ଥିଲେ ଆମ ସମସ୍ତଙ୍କର ଅଭିଭାବକ। ଆମର ଭଲମନ୍ଦ ବୁଝିବା ପାଇଁ ସେ ବାରମ୍ବାର ହଷ୍ଟେଲ ଆସୁଥିଲେ ଆଉ ଆମେ ବି ଆମର ସୁବିଧା ଅସୁବିଧା ନିଃସଙ୍କୋଚରେ ତାଙ୍କ ପାଖରେ କହିପାରୁଥିଲୁ। ଆଜିର ସମୟରେ ଯେତେବେଳେ ବାପା ମା ମାନେ ନିଜର ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମନେ ହୋଇପାରେ। ସେ ଜଣେ ଅନ୍ୟର ପିଲାମାନଙ୍କ ଦାୟିତ୍ୱ ମୁଣ୍ଡେଇ ପାରୁଥିଲେ କେମିତି? କିନ୍ତୁ ଉଭୟ ବଡ଼ବାପା ଓ ବଡ଼ମା ସେମାନଙ୍କର ତମାମ ଜୀବନ କାଳ ମଧ୍ୟରେ ଅନେକଙ୍କର ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ରଖିଛନ୍ତି ଓ ହୃଦୟରେ ଅନାବିକ ସ୍ନେହର ଗଭୀର ଛାପ ଛାଡ଼ି ଯାଇଛନ୍ତି। ହଷ୍ଟେଲରେ ରହିବା ବେଳେ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ନେଇ ଲୋକାଲ ଗାର୍ଡ଼ିଆନଙ୍କ ଘରକୁ ଯିବା ପାଇଁ ଅନୁମତି ମିଳେ। ସେହି ଛୁଟି ଦିନମାନଙ୍କରେ ବଡ଼ମାଙ୍କର ହାତରନ୍ଧା ଖାଇବାର ଲୋଭ ଆଜି ବି ମନେ ପଡ଼େ। ବଡ଼ବାପାଙ୍କ ଘରେ ଦ୍ୱିପହର ଖାଇବା ଖାଇ ଦିନଟିଏ ବଡ଼ବାପାଙ୍କ ସହ ଗପସପ କରି ସନ୍ଧ୍ୟାରେ ହଷ୍ଟେଲ ଫେରିବାର ସେ ମନାର୍ଯ୍ୟ ଅନୁଭୂତି ଚିରଦିନ ପାଇଁ ଅଭୁଲା ହୋଇ ରହିବ। ଜଣେ ପରୋପକାରୀ ମଣିଷ ଭାବେ ବଡ଼ବାପାଙ୍କର ସୁଖ୍ୟାତି ସହରରେ ଯେତିକି ଗାଁରେ ତା'ଠୁ ଅଧିକ। ଗାଁକୁ ଗଲେ ସେ ଜଣ କରି ସମସ୍ତଙ୍କ ଘରକୁ ଯାଆନ୍ତି ଗୁରୁଜନମାନଙ୍କୁ ପ୍ରଣାମ କରିବାକୁ। ସମବୟସ୍କମାନଙ୍କୁ କୁଶଳ ସମ୍ବାଦ ପଚାରି ବୁଝନ୍ତି ଓ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଡାକି କଥାବାର୍ତ୍ତା କରନ୍ତି। ସେମାନଙ୍କ ସହ ଏତେ ଆନ୍ତରିକ ଭାବରେ ମିଶନ୍ତି ଯେ ସେ ପିଲାମାନେ ଇଏ କିଏ ଭାବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେତେବେଳେ ସାନ ପିଲାମାନେ ତାଙ୍କୁ ଚିହ୍ନି ନଥାନ୍ତି, କିନ୍ତୁ ପରେ ବଡ଼ ହୋଇ ବୋର୍ଡ଼ ପରୀକ୍ଷା ପାସ୍ କଲା ପରେ ନିଜର କ୍ୟାରିୟର ନିଶ୍ଚୟ ତାଙ୍କର ପରାମର୍ଶ ଓ ମତାମତ ଲୋଡ଼ନ୍ତି। ଗାଁ ପିଲାମାନଙ୍କର ଥଇଥାନ ପାଇଁ ବଡ଼ବାପା ସର୍ବଦା ତତ୍ପର ଥାଆନ୍ତି। ଭେଡ଼ାବାହାଲ ଗ୍ରାମର ଅନେକ ଯୁବକଙ୍କର ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ତାଙ୍କର ଅନେକଟା ଅବଦାନ। ଏପରିକି ବଡ଼ମା ବଡ଼ବାପାଙ୍କର ଘରେ ଯେଉଁ ସାହାଯ୍ୟକାରୀ ପିଲାମାନେ ବୋଲହାକ କରିବା ପାଇଁ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ନେହ ଭଲ ପାଇବାକୁ ଭୁଲି ନାହାନ୍ତି। ଭୁଲି ତ ସେମାନେ ବି ପାରିନଥିବେ, ଯେଉଁ ବୁଲା କୁକୁରମାନେ ବଡ଼ମାଙ୍କ ହାତ ତିଆରି ରୁଟି ଖାଇବା ପାଇଁ ପୋଖରୀପୁଟ ଘରର ଗେଟ୍ ପାଖରେ ଅପେକ୍ଷା କରି ରହୁଥିଲେ। ସେମାନଙ୍କୁ ଖାଇବାକୁ ନ ଦେଇ ବଡ଼ମା ଖାଉନଥିଲେ। ତାଙ୍କର ପ୍ରିୟ ପୋଷା କୁକୁର ଜନି, ଯାହାକୁ ଉଭୟେ ଏତେ ଭଲ ପାଉଥିଲେ ଆଉ ସବୁବେଳେ ଝୁରି ହେଉଥିଲେ, ଆଖିରେ ନ ଦେଖିଲେ ବିଶ୍ୱାସ ହୁଏନା। ସାମାନ୍ୟକାର ଜନ୍ତୁଙ୍କ ପାଇଁ ଦୁହିଁଙ୍କ ମନରେ ଏତେ ସରାଗ ଥିଲା। ନିଜର 2 ପୁଅ ଶ୍ରୀକାନ୍ତ ଦାଦା ଓ କୁନୁ ଦାଦାଙ୍କୁ ବଡ଼ କରି ଯୋଗ୍ୟ କରି ସାରିବା ପରେ, ଦୁହିଁଙ୍କୁ ବିବାହ ଦେଇ ସଂସାରୀ କରି ସାରିବା ପରେ ଜୀବନର ସାୟାହ୍ନରେ ବଡ଼ବାପା ବଡ଼ମା ସାଇବାବାଙ୍କ ଆଡ଼କୁ ଢଳି ଯାଇଥିଲେ। ତାଙ୍କର ଭକ୍ତିରେ ନିମଗ୍ନ ହୋଇ ଜୀବନ ବିତାଉଥିଲେ। 2 ପୁଅ ବିଦେଶରେ ରହୁଥିବାରୁ ପୁଅ ବୋହୂ ନାତିନାତୁଣୀଙ୍କ ସମୟ ବିତାଇବା ପାଇଁ ମଝିରେ ଯାଉଥିଲେ ତାଙ୍କ ପାଖକୁ। ମାସାଧିକ ସମୟ ସେଠାରେ ରହି ପୁଣି ଫେରି ଆସୁଥିଲେ ପୋଖରୀପୁଟ ସ୍ଥିତ ବାସଭବନକୁ। ଦୁହେଁ ଦୁହିଁଙ୍କୁ ପରିପୂରକ ଥିଲେ। ବେଶ ସୁଖମୟ ଜୀବନ ଥିଲା ତାଙ୍କର। ମାତ୍ର ବଡ଼ମା ରୋଗାଗ୍ରସ୍ତ ହେଲା ପରେ ଆଉ ସେ ସବୁଦିନ ଫେରିଲା ନାହିଁ। କିଛି ବର୍ଷ ଚିକିତ୍ସାରେ ରହି ବଡ଼ମା ସାମାନ୍ୟ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଉପଶମ ହୋଇପାରିଲା ନାହିଁ। ମାତ୍ର 1.5 ବର୍ଷ ତଳେ ସେ ବିଦାୟ ନେଇଥିଲେ। ବଡ଼ବାପା ବି ତାଙ୍କ ସହ ଡକାଡକି ହୋଇଗଲା ପରି ଚାଲିଗଲେ। ଦୁହେଁ ଦୁହିଁଙ୍କର କାୟା ଛାୟା ସଦୃଶ ଥିଲେ। ଜଣେ ଅନ୍ୟ ଜଣଙ୍କ ବିନା ରହିପାରନ୍ତେ ବା କିପରି? ସୁଦୂର ଆମେରିକାରେ ରହି ବି ବଡ଼ବାପା ଶେଷ ସମୟରେ ଖୋଜୁଥିଲେ ନିଜର ପ୍ରିୟ ଭଉଣୀମାନଙ୍କୁ। ମନେ ମନେ ଝୁରୁଥିଲେ ଅତି ଆପଣାର ଜନ୍ମ ମାଟି ଭେଡ଼ାବାହାଲ ଗ୍ରାମକୁ, କର୍ମଭୂମି ଭୁବନେଶ୍ୱର ସହରକୁ। ଉଭୟ ବଡ଼ବାପା ଓ ବଡ଼ମା ମୋ ବାପାଙ୍କର ଅତି ପ୍ରିୟ ଦାଦା ବୋହୂ ଥିଲେ। ସ୍କୁଲରେ ପାଠ ପଢ଼ିବା ବେଳୁ ହିଁ ବଡ଼ବାପାଙ୍କ ସହ ତାଙ୍କର ଗଭୀର ମିତ୍ରତା ଥିଲା। ଦୁହିଁଙ୍କ ସହ ଆମ ପରିବାରର ବହୁ ଆନନ୍ଦମୟ ସମସ୍ତ ବିତିଛି। ଏକାଠି ପୁରୀ କୋଣାର୍କ କେତେ ଜାଗା ଯାଇଛୁ ବୁଲିବା ପାଇଁ। ସେହିଭଳି ବଡ଼ମାଙ୍କ ସହ ମୁଁ
ଓ ସ୍ୱର୍ଣ୍ଣ କେତେ ଦିନ ରାତି କାଠି ବିତାଇଛୁ, ସ୍ନେହରେ ଆମ ପାଇଁ ରଖିଥିବା କେତେ ଉପହାର ପାଇଛୁ ତାଙ୍କଠାରୁ। ଆଜି ସମସ୍ତଙ୍କ ତରଫରୁ ମୋର ବଡ଼ବାପାଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି। ପରମେଶ୍ୱର ତାଙ୍କୁ ନିଜ ପାଦପଦ୍ମରେ ସ୍ଥାନ ଦେଇ ତାଙ୍କର ଅମରାତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଭଗବାନଙ୍କ ଚରଣରେ ଆମର ଏତିକି ପ୍ରାର୍ଥନା। ମୁଁ ସୃଷ୍ଟିଶ୍ରୀ ନାୟକ, ଡଲି, ଭୁବନେଶ୍ୱର। ମାଧବଦା ଆମର ସମସ୍ତଙ୍କର ସ୍ନେହୀ ଥିଲେ, ବହୁତ ଖୁସ୍ ମିଜାଜ ଥିଲେ। ଆଉ ଦାଦା ମାଧବଦା ଯେନେ ବି ଥିବ କୋଟି କୋଟି ପ୍ରଣାମ। ଅଘରିଆ ସମାଜ ତରଫରୁ ସମସ୍ତଙ୍କର ତରଫରୁ କୋଟି କୋଟି ପ୍ରଣାମ। ଭଲ ଥିବ, ଖୁସିରେ ଥିବ। ନମସ୍କାର।